ସାଙ୍ଗମାନେ ମୋ ସ୍ୱାମୀ ନଣନ୍ଦଙ୍କର ଖାଇବାକୁ କଙ୍କଡ଼ା ଇଚ୍ଛା ହେଲା। ହେଲେ କ'ଣ କରିବି, ମୁଁ ଦେବି ବୋଲି ଦେଇପାରିଲିନି। କାର୍ତ୍ତିକ ମାସ ଆସିଗଲା। କଙ୍କଡ଼ା ଝୋଳ କେଉଁ ଦିନ ଦେବି ମୁଁ ଭାବୁଥିଲି। ଭାବି କାର୍ତ୍ତିକ ମାସର ଦିନ ସରିଗଲା। ଛାଡ଼ ଖାଇଦିନ କିଛି ନ ଭାବି କଙ୍କଡ଼ା କିଣି ଆଣିଲି। କଙ୍କଡ଼ା ଧୋଇଲି, କଙ୍କଡ଼ାକୁ ଦେଲି କାଟି। ଆଳୁ ଛାଣିଦେଲି, କଙ୍କଡ଼ା ଭାଜିଲି, ମସଲାକୁ ଦେଲି ବାଟି। ମସଲା କଷିଲି, କଙ୍କଡ଼ା ପକେଇଲି ଆଳୁ ଭଜା। ଯା ଦେଢ଼ଶୁର ନଣନ୍ଦ ଝିଆରୀ ପୁତୁରା ମୋ ହାତ ରନ୍ଧା କଙ୍କଡ଼ା ଝୋଳ ଖାଇବେ ବୋଲି ମନେ ମନେ ମୁଁ ଭାବୁଥିଲି। ମୋତେ ଆସୁଥାଏ ମଜା। ମୋ ହାତ ରନ୍ଧା କଙ୍କଡ଼ା ଝୋଳ ସମସ୍ତେ ଖାଇଦେଲେ। ଗରମ କଙ୍କଡ଼ା ଝୋଳ ଖାଇଲା ଭିତରେ ରାଗରେ ସୁ ହେଲେ। ଯା ନଣନ୍ଦ ଖାଇ କହିଲେ, ଟିକେ ରୁଗୁ ରାଗ ହେଇଥିଲା, ହେଲେ କଙ୍କଡ଼ା